ମା'ଟି ମୋର କେଡ଼େ ନିଜର, କି ଉପମା ଦେବି ତାର। ଏନ୍ତୁଡ଼ିଶାଳରେ ଜନମ ବେଳରେ କେତେ ମାନସିକ ତାର। ମା'ଟି ମୋର କେଡ଼େ ନିଜର, କି ଉପମା ଦେବି ତାର। ପଡ଼ିଗଲେ ତଳେ ଟେକି ନେଇ କୋଳେ, ଧୂଳି ଝାଡ଼ିଦିଏ ପଣତ କାନିରେ ତାର। ପାଖରୁ ଟିକିଏ ଅନ୍ତର ହୋଇଲେ, ଖୋଜେ ସିଏ ବାରମ୍ବାର। ଚିତ୍କାର କରି ଡାକି ସେ ପକାଏ, ଧନରେ ଖାଇବା ବେଳ ବା ତୋର। ମା'ଟି ମୋର କେଡ଼େ ନିଜର, କି ଉପମା ଦେବି ତାର। କି ଉପମା ଦେବି ତାର। ଖୁଆଇ ଦିଏ ସେ ବିଭିନ୍ନ ଦରବ, ପିଠି ଆଉଁସାଇ ମୋର। ସ୍କୁଲକୁ ଗଲେ ପାଠ ପଢ଼ିବାକୁ, କେତେ ଯେ ସପନ ତାର। ପାଖକୁ ଡାକି କହେ ସେ ବିଭିନ୍ନ ଖବର, ହେବୁ ତୁହି ଗାନ୍ଧୀ ଅବା ଗୋପବନ୍ଧୁ, ନହେଲେ ହେବୁ କର୍ମବୀର। ଅବା ଡାକ୍ତର ଅବା ମାଷ୍ଟର, ନହେଲେ ହେବୁ ବଡ଼ କ୍ରିକେଟର। ଦେଶ ଜାତି ତୋ ପାଇଁ କରିବ ଗରବ, ପିନ୍ଧାଇଣ ମୁକ୍ତାହାର। ମା'ଟି ମୋର କେଡ଼େ ନିଜର, କି ଉପମା ଦେବି ତାର। କି ଉପମା ଦେବି ତାର। ହେଉ ସେହି ରାଣୀ ନହେଲେ ଡାହାଣୀ, ଅବା ହେଉ ସେ ଭିକାରୁଣୀ, ମୋ ପାଇଁ ସେହି ଅଟଇ ଯେ ଦେବୀ, ସେଇ ପୁଣି ଠାକୁରାଣୀ। ସେଇ ପୁଣି ଠାକୁରାଣୀ। ମା'ଟି ମୋର କେଡ଼େ ନିଜର, କି ଉପମା ଦେବି ତାର। କି ଉପମା ଦେବି ତାର। ମା' ପାଦେ ମୋର ଶତ ନମସ୍କାର, କରୁଥାଏ ବାରମ୍ବାର। କରୁଥାଏ ବାରମ୍ବାର। ଜୟ ଜଗନ୍ନାଥ।